ବିଶ୍ୱାସ ତୋ ବିନା କିଛି ହୁଏ ନା। ତୋ ନାଁଟା ମୁଁ ଜାଣିନି, ତୋ ନାଁଟା କ'ଣ କହିଲୁ? ମୋ ନାଁ ନାଇଁ ଜାଣି କିଏ ମୋ ନାଁଟା ନାଇଁ ନାଇଁ ପାଥରି ଦେଇଥିଲି, ଜଷ୍ଟ ପାଥରି ଦେଇଥିଲି ଆଚନ ସୋର ପଡ଼ିଲା। ମୋ ନାଁଟା ହଉଛେ ଆଇ ଲଭ୍ ୟୁ, ମାନେ ଆଇ ଲଭ୍ ୟୁ ମୋ ନାଁ। ଇଂଲିଶ ନାଁ ଟିକେ, ଇଂଲିଶ ନାଁ, ମୁଁ ଟିକେ ବହୁତ ଜେଣ୍ଟଲ ଲୋକ ତ ବୋଲେ ଟିକେ ଇଂଲିଶ ନାଁଟେ ରଖିଛେ ଆଇ ଲଭ୍ ୟୁ। ବହୁ ଶୁଣ ନ, ମୋ ନାଁ କାହିଁ ନା କହ ତ ଆଇ ଲଭ୍ ୟୁ। ମୋ ନାଁ କାହିଁ ନା କାହିଁ ଅଥରେ କହ ତ କହିଲି ପରା ଆଇ ଲଭ୍ ୟୁ। ଇଏ ଯେ ବହୁ ଜାଣିଛ କି ନାଇଁ, ମୋ ନାଁଟା ସିନା ଆଇ ଲଭ୍ ୟୁ, କିନ୍ତୁ ଆମର ପଡ଼ାର ଲୋକମାନେ ନେଇ ମୋତେ ଟିକେ ପ୍ୟାର କରସନ୍, ଭଲ ପାଇସନ୍ ବୋଲି ଆଇ ମିସ୍ ୟୁ, ଆଇ ମିସ୍ ୟୁ ଡାକ୍ସନ୍ ବୋଲେ। ଇ ବହୁ ଆମର ପଢ଼ାର ଲୋକମାନେ କାଁ ବୋଲି ଡାକ୍ସନ୍ କହ ତ ଆଇ ମିସ୍ ୟୁ। ବହୁ ଶୁଣା ତ କାଣା କହୁଥିଲି କି, ମୋ ନାଁ କାହିଁ ନା କହ ତ ଆଇ ଲଭ୍ ୟୁ। ବହୁତ ଜଲ୍ଦି ଶିଖିଗଲ ତୁମେ ବାକି ଆସୁଛି। ଯେ ବହୁ ଶୁଣ ତ ମୁଇଁ କାଣା କହୁଥିଲି କି, ତୁମେ କାହିଁ ଘର ଜଞ୍ଜାଲ ହେ ଟିଭି ପେସେଣ୍ଟକେ ବିହା ହେଇକିରି ଜିନ୍ଦଗି ବରବାଦ କରୁଛ କହ? ତମକୁ ତ ମୋର ହିସାବରେ ହିରୋଇନ୍ ହବାର କଥା, ପୁରା ହିରୋଇନ୍ ହବାର କଥା। ସତରେ କି ଅଠରରେ ଉଣେଇଶ କୋଡ଼ିଏ ବିହା, କିନ୍ତୁ ସତ କଥା ଏ ଯେ ତୁମକୁ ହିରୋଇନ୍ ହବାର କଥା। ତୁମେ କେତେ ସୁନ୍ଦର ଅଛ ଦେଖିଛ କେବେ? ଆରେ ମୁଁ କ'ଣ କରିବି କହିଲ, ମୋତେ ତ ସମ୍ବଲପୁରୀ ଭାଷା ବୁଝି ଆସେନି, ନାଚି ଗାଇ କିଛି ଆସେ ନାହିଁ, କ'ଣ କରିବି? ମୁଇଁ ଅଛେ, ମୁଇଁ ଆର କାଥିର ଲାଗି ଅଛେ ବୋଲୁଛ? ମୁଇଁ ଶିଖାମି, ମୁଇଁ ଶିଖାମି ତୁମକୁ ନାଚ, ସମ୍ବଲପୁରୀ ନାଚ ମୁଇଁ ଶିଖାମି। ସତରେ ସମ୍ବଲପୁରୀ ନାଚ ମୁଇଁ ଶିଖାମି, ମଣ୍ଟୁ ଚୁରିଆର ଗାନା ଆନମା, ଆମେ ଆଲବମ୍ ବନାମା ହେଲା। ଦେଖ ତମର ରାତିର 12 ବଜେ ବି ଯଦି ନାଚ ଶିଖିବାର ମନ ଲାଗବା ମତେ କହିବ, ମୁଇଁ ଆସିବି। ଓକେ, ତୁମେ ଖାଲି ଗୋଟେ କାମ କର, ଦେଖ ସମ୍ବଲପୁରୀ ଗାନାଟାକେ ପ୍ରାକ୍ଟିସ୍ କର, ମୁଇଁ ଶିଖେଇଦେମି, ମୁଇଁ ଶିଖେଇଦେମି ତୋ ପ୍ରାକ୍ଟିସ୍। ଆଚ୍ଛା ରହ, ଗୋଟେ ଖଟା କଣ ଅଛେ, ଆସ ବୋଉ ଆସ। ଦେଖ କଳା ଯେନ୍ ଜିନିଷଟା ହେଇକିନି ପୁରା ଗୋଟେ ସାଧନାର ଜିନିଷ ହେ, ସାଧନା ଯେନ୍ତା ହଉ ତେନ୍ତା ହଉ କି ନି, ଟ୍ୟାଲେଣ୍ଟ ଯେନ୍ ଅଛେ କି ନି ମୁଡ଼େ ସବୁ ବାହାର କରବାର୍କେ ପଡ଼ବ। ଦେଖ ଗୋଟେ କାମ, ହାତ ଟିକେ ଦିଅ, ହାତ ହଁ ଇଏ ଶିଖାମି ବେଲେ ସବୁ ଏଛେନ୍ ଦେବାର୍କେ ପଡ଼ବ। ହାତଟା ଦେଖ ବଢ଼ିଆ, ଇ ହାତ ତି ଡାନ୍ସ ବଢ଼ିଆ ହେବା, ବଢ଼ିଆ ହେବା ହେ ଭଗବାନ। ଇ ଦେଖ ଗୋଟେ ଗାନାଟେ ବେଲେ ଆମର ha ha ha।